ଯିବେ ଶାଶୁଘର। ଜବନକିରା ବ୍ଲକ ଡିମିରିମୁଣ୍ଡା ସଗଡ଼େଶ୍ୱର ମହାଦେବ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଛି ତାଙ୍କର ବାହାଘର। ହିନ୍ଦୁ ରୀତିନୀତି ଅନୁଯାୟୀ ଅଗ୍ନିଙ୍କୁ ସାକ୍ଷୀ ରଖି ବିନା ଯୌତୁକରେ ଜୟକୃଷ୍ଣଙ୍କ ହାତ ଧରିଛନ୍ତି ଦୀପା। ଦୀପା କେବେ ଭାବିନଥିଲେ ଯେ ଦିନେ ତାଙ୍କର ବେଦୀ ବନ୍ଧାଯିବ ଆଉ ବାହାଘର ହେବ। ଯାହା ତାଙ୍କ ଆଖି ପାଇଁ ସ୍ୱପ୍ନ ଥିଲା ତାହା ଏବେ ସଗଡ଼େଶ୍ୱର ମନ୍ଦିର ପରିଚାଳନା କମିଟିର ସହଯୋଗ କାରଣରୁ ସାକାର ହୋଇଛି। ଜମନକିରା ବ୍ଲକ ସୁବର୍ଣ୍ଣପାଲି ପଞ୍ଚାୟତ ନୂଆଗାଁର ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଭିତରେ ଜୟକୃଷ୍ଣଙ୍କ ଗଳାରେ ପିନ୍ଧାଇଛନ୍ତି ବରଣମାଳା। ଉଭୟ ଉଭୟଙ୍କୁ ସାତ ଜନ୍ମର କରିଛନ୍ତି ସାଥୀ। ବିବାହ ବେଦୀରେ ବସି ଦୀପା ମନେ ପକାଇଛନ୍ତି ଅତୀତ। ପିଲାଦିନୁ ସେ ବାପ ଛେଉଣ୍ଡ। ପିତାଙ୍କୁ ହରାଇଥିବା ଦୀପା ପରଘରେ କାମ କରି ହୋଇଛନ୍ତି ବଡ଼। ନିଜ ସାନ ଭାଇ ଭଉଣୀଙ୍କ ମୁହଁରେ ଆହାର ଯୋଗାଡ଼ ପାଇଁ ବିତିଛି ତାଙ୍କର କୈଶୋର। ଏବେ ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟିର ସହଯୋଗରେ ତାଙ୍କର ବିବାହ ହେଉଥିବାରୁ ଖୁସି ପ୍ରକଟ କରିଛନ୍ତି ଦୀପା ଏବଂ ତାଙ୍କର ଶ୍ୱଶୁର ବିଦ୍ୟାଧର। ଭଲ ଅଛି ସବେ, ମୋର ଘରେ ସବେ ଅଛନ୍ ଲେଖେ ଲାଗୁଛି। ମୋର ମା ବାପା ସବୁ ଖାନଦାନ ଅଛନ୍ ଲେଖେ, ସବେ ମିଶିକିରି ଯେନ୍ତା କରୁଛନ୍ ହେନ୍ତା ଲାଗୁଛି ମୋତେ। ସବକେ ଧନ୍ୟବାଦ ଦଉଛେ, ଆସିକିରି ଠିଆ ହେଇଛନ୍ ମୋର ଠାନେ। ଏଖେନ୍ ଝିଅର ବାପା ନାହିଁ, ବିନା ଯୌତୁକରେ ମୁଁ ତାଙ୍କୁ ବିବାହ କରିକିରି ମୋ ଘରକୁ ନେଉଛି। ମୋତେ ବହୁତ ଆନନ୍ଦ ଲାଗୁଛି। କୁଚିନ୍ଦା ଏରିଆର ଗ୍ରାମବାସୀ ସମସ୍ତେ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଆସିକରି ସହଯୋଗ କରୁଛନ୍ତି। ନୀତିଗତି ସବୁ ପୂଜା ପାଠ ଧର୍ମ ସବୁ କାମ କରାହେଉଛି ମନ୍ଦିରରେ। ମନ୍ଦିରର ଗୋଟିଏ ପାର୍ଶ୍ୱରେ ଚାଲିଛି ବାହାଘର ଏବଂ ଅନ୍ୟପଟେ ଖିଆପିଆ। ଉପସ୍ଥିତ ଅଛନ୍ତି ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ତଥା ମନ୍ଦିର କମିଟିର ସ୍ୱେଚ୍ଛାସେବୀ। ପ୍ରଥମ କରି ମନ୍ଦିର ପରିଚାଳନା କମିଟି ଏଭଳି ଏକ ଅଭାବୀ ପରିବାରର ଝିଅକୁ ତାର ସ୍ୱପ୍ନ ପୂରଣରେ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛି। ବାହାଘର ପାଇଁ ହେଉଥିବା ସମସ୍ତ ବ୍ୟୟ ବହନ କରିବା ସହିତ ଝିଅ ପାଇଁ ସଂଗ୍ରହ କରିଛି ନାନା ପ୍ରକାର ଉପହାର। ଗାଁର ବଦାନ୍ୟ ବ୍ୟକ୍ତିମାନେ ବାସନକୁସନ, ଲୁଗାପଟା ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀମାନ ଉପହାର ଭାବେ ଦେଇଛନ୍ତି। ସମସ୍ତଙ୍କ ସ୍ନେହ ଏବଂ ସହଯୋଗ ସାଥିରେ ନେଇ ଦାମ୍ପତ୍ୟ ଜୀବନରେ ପ୍ରବେଶ କରିଛନ୍ତି ଦୀପା ଏବଂ ଜୟକୃଷ୍ଣ। ପରିଚାଳନା କମିଟି ସଦସ୍ୟ ମଳୟ ବେହେରା ଏବଂ କୁଚିଣ୍ଡାରୁ ଆସିଥିବା ବିକି ସାହୁ ଆଗକୁ ଏଭଳି ସାମାଜିକ ଦାୟିତ୍ୱ ପାଳିବାରେ ମନ୍ଦିର କମିଟି ଅଧିକ ଯତ୍ନଶୀଳ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଆଜି ବହୁତ ଖୁସିର ବିଷୟ ଯେ ଗୋଟେ ଆମର ମନ୍ଦିରର ଜଷ୍ଟ 5 କିଲୋମିଟର ଦୂରରେ ନୂଆ ଗାଁ ବୋଲି ଗୋଟେ ଗାଁଟେ, ସେ ଗାଁରେ ଗୋଟେ ଜଣେ ଗରିବ ଝିଅଟେ, ତାର ବାପା ବି ନାଇଁନ ଏବଂ ସେ ଦିନ ମଜୁରିଆ ପରିବାର ରହେ ଏବଂ ସେ ନିଜେ 6 ଭାଇ ଭଉଣୀ ସେମାନେ ତାର ବାହାରେ ବି ଆମେ ଆଶା ରଖମୁ ଆଗାମୀ ଦିନମାନଙ୍କେ ଯେ ଯଦି ଏନ୍ତା କେହି କୌଣସି ଅଭାବ ଅସୁବିଧା ଭିତରେ ଯଦି କେହି ବାହା ନେଇ ପାର୍ବାର୍ ତେବେ ଆମେ ଆମ କମିଟି ତରଫରୁ ଏ ପ୍ରକାର ସହଯୋଗ ଯୋଗାଇ ଦେବା ଲାଗି ପୁରା ପ୍ରତିଶ୍ରୁତିବଦ୍ଧ ହଉ। ଜଣେ ବାପ ଛେଉଣ୍ଡ ଝିଅର ବାହାଘର ହେଉଛେ ଶୁଣିକିନା ବହୁତ ଆଶ୍ଚର୍ଯ୍ୟ ଲାଗ୍ଲା, ଯେନ୍ଟାକି ମନ୍ଦିର ପରିଚାଳନା କମିଟି ଦ୍ୱାରା କରାହେଉଛେ। ଏଇଟା ଗୋଟେ ଆଦର୍ଶ ବିବାହ ରୂପେ ତାର ମାନେ ଇଏ ହେଇଛେ, ଉଦାହରଣ ସୃଷ୍ଟି ହେଇଛେ, ଏଇଟାକେ ଦେଖିକିନା ଆମର ସମାଜ କିଛି ଜିନିଷ ଜାଣବାର କଥା। ଅଭାବୀ ପରିବାରର କନ୍ୟାଦାନ କରାଇବାରେ ସଗଡ଼େଶ୍ୱର ମନ୍ଦିର କମିଟି ଯେଉଁଭଳି ସାମାଜିକ ଦାୟିତ୍ୱ ନିର୍ବାହ କରିଛି ତାହା ନିଶ୍ଚିତ ଭାବେ ସମାଜ ପାଇଁ ଏକ ସୁନ୍ଦର ଉଦାହରଣ। କୁଚିଣ୍ଡାରୁ ସମୀରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।